ଜଗନ୍ନାଥଙ୍କ ପେଣ୍ଟିଂ ବନେଇବା ବେଳେ ମୋତେ ସବୁଠୁ ସୁନ୍ଦର ଲାଗେ ତାଙ୍କ ଆଖି, ଏମିତି ପୁରା ଆଖି ଲାଖିକି ରହିଯାଏ ତାଙ୍କ ଆଖି ସବୁ। ଜଗନ୍ନାଥଙ୍କ ପେଣ୍ଟିଂ କମ୍ପ୍ଲିଟ ହେଇଗଲା, ପୁଣି କେବେ ଠାକୁରଙ୍କ କୃପା ଲାଗିବ ଆମେ ପୁଣି ପୁରୀ ଯିବୁ। ପୁରୀ ଯିବାକୁ ଆମ ସମସ୍ତଙ୍କୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋ ଦେହ ଖରାପ ପାଇଁ ଏତେ ଦୂର ରାସ୍ତା କେମିତି ନେଇକି ଯିବେ ମୋତେ। ଠାକୁରଙ୍କ ଚିତ୍ର ଆଙ୍କିଲା ବେଳକୁ ମନେ ପଡ଼ିଯାଉଛି, ପୁରୀରେ ମୁଁ 2 ବର୍ଷ ରହିଛି। ଜଗନ୍ନାଥ ୟୁନିଭର୍ସିଟିରେ PG କରିଥିଲି ଯେତେବେଳେ, ପୁରୀରେ 2 ବର୍ଷ ମୁଁ ରହିଥିଲି। ଯେତେବେଳେ ଇଚ୍ଛା ହୁଏ ସେତେବେଳେ ପୁରୀ ମନ୍ଦିର ପଳାଉ। ମୁଁ ପଢ଼ା ସରିବା ପରେ 1 ବର୍ଷ ପରେ ତ ମୋ ଦେହ ଏମିତି ଖରାପ ହେଇଗଲା। ଆଉ ଆମର ଇଚ୍ଛା ଥିଲା କି ମ୍ୟାରେଜ୍ ହେବା ପରେ ଆମେ ଫାର୍ଷ୍ଟ 2 ଜଣ ପୁରୀ ଯିବୁ ବୋଲି ଥିଲି। ମୁଁ ଯେଉଁ 7 କ୍ଲାସ୍ରେ ପୁରୀ ଯାଇଥିଲି, ମୁଁ ଠାକୁରଙ୍କୁ ଏମିତି ଡାକିଥିଲି କି ଏମିତି କିଛି ଗୋଟେ ହଉ ଯେମିତି ମୁଁ ସବୁ ବର୍ଷ ପୁରୀ ଆସିପାରିବି। ସେଇ 7 କ୍ଲାସ୍ରୁ ମୋ PG ଫାର୍ଷ୍ଟ ଇୟର୍ ଯାଏ ପ୍ରତି କାଳି ପୂଜାରେ ବାପା ବୋଉ ମୁଁ ଆଉ କିଛି ଜଣ ଅଙ୍କଲ ଆଣ୍ଟି ଅଛନ୍ତି, ଆମେ ସବୁଥର ପୁରୀ ଯାଉ। ସେତେବେଳେ ପୁଣି ଆହୁରି ମୋର ଇଚ୍ଛା ହେଲା ଏମିତି କିଛି ହୁଅନ୍ତା କି ମୁଁ ଏଇଠି ପୁରୀରେ ରୁହନ୍ତି କି ମୋ ସାଙ୍ଗ ଅଛି କି ମୁଁ ଆମେ ଏତେ ବୁଲିଛୁ, ବୋଉ ବି ଆମେ 3 ଜଣ ଏତେ ପୁରୀ ମନ୍ଦିର ଯାଇଛୁ ତ 8 କିଲୋମିଟର ଆମେ ଚାଲି ଚାଲି ଯାଉ, ପୁଣି ଚାଲି ଚାଲି ପଳେଇ ଆସୁ 2 ଜଣ। କିଛି ଥକା କିଛି କଷ୍ଟ କିଛି ଇଏ ଜଣାପଡ଼େନି ଆମକୁ, କେବେ ପୁଣି ଠାକୁର ଇଏ କରିବେ ଆମେ ପୁଣି ପୁରୀ ଯିବୁ। ବାପା ବୋଉଙ୍କୁ ବି ବହୁତ ଇଚ୍ଛା ହେଉଛି ପୁରୀ ଯିବାକୁ, କିନ୍ତୁ ସେ ମୁହଁ ଖୋଲି କିଛି କହିପାରୁନାହାନ୍ତି। ମୋ ଦେହଟା ଖରାପ ଅଛି ନା, କାଳେ ମୁଁ ମନ ଦୁଃଖ କରିବି କି କ'ଣ କରିବି। ଫାଇନାଲି 8 କମ୍ପ୍ଲିଟ ହେଇଗଲା, 2 ଦିନ ଲାଗିଲା, କାଲି 6 ଘଣ୍ଟା, ଆଜି 6 ଘଣ୍ଟା, 12 ଘଣ୍ଟାରେ ଏଇଟା କମ୍ପ୍ଲିଟ ହେଲା ଆଜି। ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ 3 ଜଣଙ୍କୁ ବନେଇଛି ଏକା ସାଙ୍ଗରେ, ଆପଣ କହିବେ କେମିତି ଲାଗୁଛନ୍ତି। ଆଉ ଏଇଟା ଆମେ କିଛି ସ୍ପେଶାଲ ଗିଫ୍ଟ ଦେବା ପାଇଁ ବନେଇଛୁ। ଗୁଲୁ ଏଇ ଫଟୋର ଫ୍ରେମ୍ ନିଜେ ବନେଇବେ, କାଲି ଆପଣଙ୍କୁ ପୁରା କମ୍ପ୍ଲିଟ୍ଟା ଦେଖେଇବେ।